ଆସନ୍ତୁ ଜାଣିବା ସୁଦଶା ବ୍ରତର କେତୋଟି ନିୟମ। ସୁଦଶା ବ୍ରତ ପ୍ରତ୍ୟେକ ବିବାହିତ ନାରୀ ମାନେ ପୂଜା କରନ୍ତି। ମା ଲକ୍ଷ୍ମୀଙ୍କୁ ସୁଦଶା ବ୍ରତରେ ପୂଜା କରାଯାଏ। ସୁଦଶା ବ୍ରତରେ ପୂଜା ଜିନିଷ 10ଟି ଲେଖାଏଁ ପୂଜା ହୋଇଥାଏ। 10ଟି ଫୁଲ, 10ଟି ଫଳ, 10ଟି ଦୁବ ବରକୋଳି ପତ୍ର, 10ଟି ଗୁଆ ଏବଂ ବ୍ରତରେ ମଧ୍ୟ 10ଟି ଗଣ୍ଠି ପଡ଼ିଥାଏ। 10 ପୁର ଦିଆ ମଣ୍ଡା ପିଠା ପୂଜା ହୋଇଥାଏ। ସୁଦଶା ବ୍ରତ ଘରେ ଏବଂ ମନ୍ଦିରରେ ପୂଜା ହୋଇଥାଏ। ବ୍ରତ ଦିନ ପିଆଜ, ରସୁଣ, ଛତୁ ଓ ଆମିଷ, ପିତା, ଖଟା, ଆମିଷ, ବଜାରର ଖାଇବା ଖାଇବା ଉଚିତ ନୁହେଁ। ସୁଦଶା ବ୍ରତକୁ ହଳଦୀ ପାଣିରେ ବୁଡ଼େଇ 10ଟି ଗଣ୍ଠି ମା ଲକ୍ଷ୍ମୀଙ୍କୁ ନାମରେ ପକେଇ ଡାହାଣ ହାତରେ କହୁଣି ଉପରକୁ ଧାରଣ କରାଯାଏ।